ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଜାରି ହେଲା ଏକ ବଡ଼ ଘୋଷଣା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ, ନଚେତ୍ ଏମାନଙ୍କର ରାସନ କାର୍ଡ ହୋଇଯିବ ବାତିଲ। ଏନେଇ ସରକାରଙ୍କ ତରଫରୁ ଜାରି ହେଲା ଏକ ବଡ଼ ଘୋଷଣା, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାସନ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡ୍ଲାଇନ୍ ଅନୁଯାୟୀ ଏହିଭଳି ଘୋଷଣା କରାଯାଇଛି। ରାସନ କାର୍ଡରେ ଅନେକ ସରକାରୀ ସୁବିଧା ମିଳିବାକୁ ଥିବାବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ ହାତେଇଛନ୍ତି। ତେବେ ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ୍ ରାସନ କାର୍ଡରୁ ନାଁ ମଧ୍ୟ କାଟି ଦିଆଯିବ। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ, କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ସରକାରଙ୍କ ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କ ନାମ ରାସନ କାର୍ଡରୁ କାଟି ଦିଆଯିବ। ତେବେ ରାସନ କାର୍ଡ ହିତାଧିକାରୀଙ୍କୁ ତୁରନ୍ତ କିଛି ଜରୁରୀ କାମ କରାଇ ନେବାକୁ ପଡ଼ିବ, ଯାହାଫଳରେ ଆପଣ ପୂର୍ବପରି ମାଗଣା ରାସନ ମଧ୍ୟ ପାଇପାରିବେ ଆଉ ସରକାରୀ ସୁବିଧା ପୂର୍ବପରି ପାଇବାକୁ ମଧ୍ୟ ସକ୍ଷମ ହେବେ। ତେବେ ରାସନ କାର୍ଡ ଧାରକ ତୁରନ୍ତ ଇ-କେୱାଇସି କରିବାକୁ ପଡ଼ିବ। ରାସନ କାର୍ଡରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ ଇ-କେୱାଇସି ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ହିତାଧିକାରୀ କେଉଁମାନେ ଏବଂ କେଉଁମାନେ ସରକାରଙ୍କ ସୁବିଧା ପାଇବାକୁ ଯୋଗ୍ୟ ହେବେ ତାହା ମଧ୍ୟ ଜଣାପଡ଼ିବ। ତେବେ ଯଦି ଆପଣମାନେ ଏପର୍ଯ୍ୟନ୍ତ ରାସନ କାର୍ଡରେ ନିଜର ଇ-କେୱାଇସି କରାଇ ନାହାନ୍ତି, ତେବେ ନିକଟତମ ଡିଲରମାନଙ୍କ ସହିତ କଣ୍ଟାକ୍ଟ କରି ରାସନ କାର୍ଡରେ ଇ-କେୱାଇସି କରାଇ ନିଅନ୍ତୁ, ନଚେତ୍ ଆପଣଙ୍କର ରାସନ କାର୍ଡ ମଧ୍ୟ ହୋଇପାରେ ବାତିଲ। ଏହାଛଡ଼ା ଆସନ୍ତା ଅକ୍ଟୋବରରୁ ନୂତନ ରାସନ କାର୍ଡ ପ୍ରକ୍ରିୟା ବଣ୍ଟନ ହେବାକୁ ଯାଉଛି।